हैप्पी न्यू ईयर टू ऑल। थर्टी फर्स्ट नाइट रे आम केक् काटिया पाई प्लानिंग करूँ कि आइसक्रीम केक् जेहेतु से प्लास्टिक छुरी कम देलानी गोटे थर एम काटू काटू सी भांगीगला मुझे वेजिटेबल नाइफ नहीं आसली। आशीर्वाद करूँ मे मस बाहर हो मे मस आज देख ये मो मम्मी कमी खाऊ डबा धरिकी नर्षर समस्त हार्दिक हार्दिक शुभेच्छा और शुभकामना समस्ते खुशी रुहतु भलि रुहं पूरा वर्ष जाक बहुत बढ़िया से समस्त कटो समस्ते आज दिन में मजा मस्ती एंजय करूँ आम भी पिकनिक मनवाई गोटे जगह को जाऊँ आग को देखते आम रेडी जापाई आग को देखिए आम कौटी जाइ पहुँचू जेहेतु आज नर्ष शाम दशमी ओडिशा समस्ते सूर्य पूजा करमर बाहर किसी ननभेज खाइबार बाहर किसी भी जिनस खाइबार ना घर लंच रेडी करके जीवु से मस्ती करूँ से ही खाइबू तापर दर्शन कर फेर चेन्नई हाईवे यहाँ हूँ महाबलीपुर एंट्री गेट एपट को भी सन टेम्पल देखा या पर जीवा को मते भारी जोर से डर लगुच फाइनाली आसी पहुँचगली उपरे गोटे भाई भाई रख एपट साइड रेडी मुझे बस भाई कहे संदूप देक रोथु मो घर पी कौन गोटे ठेलारे पी उड़ ना कौन आराम से बस पारे मुझे मस्ती कर गोटे थर शोक उठी कंदर कौन गोटे चिप्स बन दिखती फेवरेट जिनसटा आसीगला टेम्पल को जी 15 रु तल को जो मान एज से टिकेट न ना बाकी समस्त को 35 रुपीज लिखा टिकेट को
ବଗରମ ଶାଢ଼ୀ ଦେଖିକି ଚାଲ ଦିଆ ସୁପୁର ତାଲ ଦେଖି ଆସିଆ ପୁଣି ଛୁଟି କରିବା କଥା ଦେଶର ସମ୍ପତ୍ତି ସନ୍ଧ୍ୟାବେଳେ ସାମ ସନ୍ଧ୍ୟାବେଳେ କ'ଣ ହେବ କ'ଣ ହେବ ଭାରତନାଟ୍ୟମ ଭାରତନାଟ୍ୟମ ମାନେ ଦେଖାହେଉନି ଭିୟୁଟା ଆମର କ'ଣ ସେଠି ମାନେ ସନ୍ ଟେମ୍ପଲ୍ ଠାରୁ ବିଚ୍ଟା ବହୁତ ଦୂର ଏଠି କ'ଣ ପାଖାପାଖି ଆମେ ଏଇଠି ଏଇଠି ନାହିଁ ଗଛ ବହୁତ ସାରା ହାଣି ଚାଲିବ ଏଇଠି ପ୍ରି ୱେଡ଼ିଙ୍ଗ ସୁଟିଂ ତ ହେଇପାରିବ ନା ହେଇପାରେନି ଆମ ସନ୍ ଟେମ୍ପଲ୍ରେ ହେଇପାରେ ସେପଟଠାରୁ ଏପଟେ ତ ମସ୍ତ ଲାଗୁଛି ଏପଟେ ଆସୁନୁ ଏପଟେ ଫାଷ୍ଟ ଆସୁନୁ ଶୁଣୁ ଗୋଟେ କାମ କରିବା ଏପଟେ ଯାଇକିରି ଏପଟେ ବୁଲିକିରି ଟୋଟାଲ୍ କଭର୍ କରିକି ସେପଟେ ଆସିବା ଏପଟେ ପୁଣି ଏଣ୍ଟ୍ରି ପଟେ ଏକ୍ଜିଟ୍ କରିବା ନୂଲା ଚାବି ଭିୟୁ କେତେ ମସ୍ତ ଲାଗୁଛି ଯିଏ ଅଛନ୍ତି ଓଡ଼ିଶା ଲୋକ ଚେନ୍ନାଇରେ ଆସିବେ ସମସ୍ତେ ଏଠି ବୁଲାବୁଲି କରିବା ପାଇଁ ପୁରା ଖୋଲାଖୋଲି ଜାଗା ଆଉ ସି ବିଚ୍ ଆଉ ମନ୍ଦିର ଭିତରେ ବିଲକୁଲ ବି ଡିଫରେନ୍ସ ନାହିଁ ଟୋଟାଲ୍ ବି ପୁରା ଖୋଲାଖୋଲି ଜାଗା ଲାଗୁଛି ମନ ପୁରା ଶାନ୍ତି ହୋଇଯିବ ସ୍ଲୋ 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 କିଛି ହେଲାନି ଏଇଟା ହଉଛି ଫ୍ରଣ୍ଟଟା ପୁରା ଏଇଟା ଫ୍ରଣ୍ଟ ନା ଫ୍ରଣ୍ଟଟା କୋଉଟା ନାଇଁ ତୁ ପାଖେଇକି ଜାଣୁ ଆ ଭିତରେ ଠାକୁର କେହି ନାହାନ୍ତି ଖାଲି ଏମିତି କ'ଣ ଗୋଟେ ମୂର୍ତ୍ତି ଟାଇପ୍ର ହେଇଛନ୍ତି ମୁଁ ତ ଚିହ୍ନିପାରିଲିନି ସେ ଠାକୁରଙ୍କୁ କିନ୍ତୁ ଭଲ ଲାଗୁଛନ୍ତି ଏଇଠି ଟିକେ ଛାଇ ଅଛି ଆଉ ବାକି ସବୁ ଟିକେ ଖରା ମୁହଁ ତ ପୁରା ଯେମିତି ହେଇଗଲାଣି ଖରାରେ ଫଟୋ ଉଠିବା ଏଥିରେ ପାଣି ଅଛି ଇଏ କ'ଣ ପାଣି କି ପାଣି ଏ ପାଣି ଝରୁଛି ସେ ଯେମିତି ହେଇକି ଅଛି ଯଦି ସେ ଲୋକ ତା ଭିତରେ ଯେଉଁ ତା ତଳେ ଯେଉଁ ବସନ୍ତି ତାଙ୍କ ଉପରେ ଯଦି ଗଡ଼ି ହେଲା ଗଡ଼ି ଆସିବ ତ ସେ ସବୁ ଛତୁ ଏଇ ଜାଗାଟା ତ କିନ୍ତୁ ବଢ଼ିଆ ଲାଗୁଛି ଏଇଟା କିନ୍ତୁ ବଢ଼ିଆ ଲାଗୁଛି ମାନେ ଏଇ ଜାଗାଟା କରିଥିବ ସେଟାକୁ ଏଠି ଦେଖେଇଲେ ଏଠି ହେଉଛି ଏଠିକି ଆଲାଉ ଏଠିକି ଆଉ ଏକ୍ସଟ୍ରା ଟିକେଟ୍ ଦେବା ପାଇଁ ପଡ଼ିବନି ସେଠି ଟିକେଟ୍ କଲେ ୱାନ୍ସ ଏଠିକି ଆସିପାରିବେ ବୁଲିବା ପାଇଁ ସେଟା ଅଲଗା ଗୋଟେ ସାଇଡ଼୍ ଏଇଟା ଆଉ ଗୋଟେ ସାଇଡ଼୍ ଗୋଟେ ଟିକେଟ୍ରେ ହିଁ ଏପଟୁ ବି ବୁଲି ହେବ ଭୁଲ ମୋତେ ସେଠି ଠିଆ ହେବା ପାଇଁ ଡର ଲାଗୁଛି ସେ ପଥରଟା ଯଦି ଗଡ଼ି ଆସିବ ନା ନା ନା
ଯେତେ ପାଖକୁ ପାଖକୁ ଆଉଛି ମୋତେ ଡର ଲାଗୁଛି। ପଥରଟା ଏମିତି ହିଁ ଅଛି କିନ୍ତୁ କେବେ ଗଡ଼ିବନି। କିନ୍ତୁ ଏଇଟା चल एटा होची ऊपर को आसला पर दृश्य। ଏଠି ହେଉଛି ବଳି ରୁହନ୍ତି ବୋଲି ବିଶ୍ୱାସ ଅଛି। ବଳି ଆସ୍ଥାନ ଏଇଟା, ଏଠି ରୁହନ୍ତି ମହାବଳିପୁରମ୍। ଯେଉଁ ମନ୍ଦିରଟା ଦେଖି ପୂର୍ବରୁ ଆପଣମାନେ ଦେଖିଲେ ସେଠିକି ହେଉଛି ସେ ପୂଜା କରିବା ପାଇଁ ଯାଆନ୍ତି। ଏହା ଉପରକୁ ଆସିଲା ପରେ ସବୁ ପ୍ରକାର ଫ୍ରୁଟ୍ସ ସେମାନେ କାଟିକି ଦେଉଛନ୍ତି, ଖାଇକରି ଆରାମସେ ବୁଲିପାରିବେ। ଏଇଟା ହଉଛି ଆସିଲା ପରେ ସାଇଟ। ଇଏ କ'ଣ ସୁଇମିଂ ପୁଲ ନା କ'ଣ? ଏଥିରେ ସବୁ ଅଳିଆ ମଳିଆ ପକେଇ ଗନ୍ଧା କରୁଛନ୍ତି ନା, ସେ ଫ୍ଲୋଟ୍ କରୁନି ଏମିତି। ଏଇଟା କେତେ ତା ଭିତରକୁ ଥିବ ବା? ଏଇଠିକି ରାଣୀ ମାନେ ଗାଧେଇବାକୁ ଆସିଥିବେ ଆଉ। କେତେ ବାଟ ପଳେଇ ଆସିବେ? ଆସ ହାରିବାର ନାହିଁ ବୀର ଜାତକା। ଏଇଠି ବସି ବଢ଼ିଆ ପବନ ହେଉଛି। ଭାରି ଡର ଲାଗୁଛି ଏଇଠି, ଯଦି ୱାନ୍ସ ଗଳିଲା ମାନେ ନା ଆଉ ପତା ହିଁ ମିଳିବନି। ନ୍ୟୁ ଇୟର୍ରେ ଆପଣମାନେ କିଏ କୁଆଡ଼େ ବୁଲିବା ପାଇଁ ଯାଇଛନ୍ତି ନିଶ୍ଚୟ କମେଣ୍ଟ କରି ଜଣାଇବେ। ଏମାନେ ଉପରକୁ ପଳେଇଲେ କିନ୍ତୁ ମୁଁ ଭାବୁଛି ମୁଁ ଯାଇପାରିବିନି, କି ଯିବାକୁ ଚେଷ୍ଟା ବି କରିବିନି, ଏତେ ଏତେ ଜୋରସେ ଡର ଲାଗୁଛି। ଫାଇନାଲି ଆମର ବୁଲାବୁଲି ସରିଗଲା, ଏବେ ଟାଇମ୍ ହେଲା 5:00। ଆମେ ଏବେ ଘରକୁ ବାହାରିଯିବୁ। ଯଦି ଟୋଟାଲ ବ୍ଲଗ୍ଟା ଦେଖିଲା ପରେ ଆପଣ ଯଦି ମୋ ବ୍ଲଗ୍ଟା ଭଲ ଲାଗିଲା ତାହେଲେ ଲାଇକ୍ ସେୟାର୍ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ଆଉ ଆପଣ